ଏମାନେ ଯିବେ ଆଉ ତାଙ୍କେ ଲେଟ୍ ହେଇଯିବ ଆମର ସେଠି ଭିତରେ ହେଇଯିବ ଯିବା ଭିତରେ ଆମର ହବନି ଆଉ ସେ ବି ଯାଆନ୍ତୁ ମିଶି ଯାଉଥିବ ଆଉ କ'ଣ ରାଜୁ ତାଙ୍କର ଟାଇମିଂ ଅଛି ଏଇଟା କ'ଣ ଜିତୁ ବଢ଼ିଆ ଆଉ କ'ଣ ଖାଇବୁ କି ଜିତୁ ହଁ ଖାଇଦେବା ତାହେଲେ ଆଣ୍ଟି ଖାଇବାରେ କ'ଣ ଅଛି କେତିକି ତ ଆଡ଼୍ ହବ ଆଉ ହଁ ଆଚ୍ଛା କେମିତି କରିବ ତମେ ଆସିବ ମୁଁ ପଶିବି ଏବେ ଦେଖ ମୁଁ ତମକୁ କାଲି କହିବି ମୁଁ ଏଠି ଆଉ ଜିତୁ ଖାଇବୁ କି ଖାଇଦେବୁ ଆଉ ଆଣ୍ଟି କେମିତି ଆଉ ଆଣ୍ଟି ଖାଇବାର କ'ଣ କ'ଣ ଅଛି ହେଲା ତାପରେ ହାତ ଦେଇଦିଅ ଆଣ୍ଟି ଖାଇବାର କ'ଣ କ'ଣ ଅଛି ତାପରେ ସେ ଯେଉଁ ୱାର୍ଡ଼ ଦେବନି ଏଇ ପୋର୍ସନ୍ଟା ତମେ ଧୀରେ ଧୀରେ ଏମିତି କରିବ ତାପରେ ଆଉ ଥରେ ଦେଖିବ ରୋଡ଼ ଉପରେ କଲେ ଏଇଟା ଗୋଟେ ଥର ହଲି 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 ଆଜ୍ଞା ହଲି ହଲି ଆମେ ଦେଖୁ ସେଇ ଟାଇପ୍ର କଥା ଆଉ କ'ଣ ଜିତୁ ଖବର ତ ବଢ଼ିଆ ଚାଲିଛି ଆଉ ଆରେ ଜିତୁ କ'ଣ ଖାଇବୁ ଖାଇଦେବା ତାହେଲେ ଆଣ୍ଟି ଖାଇବାରେ କ'ଣ ଅଛି हाँ ଆଉ ସବୁ ଠିକ୍ ଠାକ୍ ତ ବଢ଼ିଆ ତ ଆଉ ଆରେ ଜିତୁ କ'ଣ ଖାଇବୁ କି ଖାଇଦେବା ତାହେଲେ ଆଣ୍ଟି ଖାଇବାରେ କ'ଣ ଅଛି